ମାତୃଭାଷା ଓ ଲୋକଶିକ୍ଷା ଗୋଲବେର ଦଳ 1921 ଜନ୍ମ 1974 ମୃତ୍ୟୁ। ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚି କରାଇ ପାରିଥିବା ପ୍ରାବନ୍ଧିକ ଗୋଲବେର ଦଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସୁପରିଚିତ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତିଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି। ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଓ ଇଂରାଜୀ ବିବାଦ। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ସର୍କୁସିନ ଆସିବ ହେଲା। ତାପରେ କ'ଣ କହିଛି, ଅନ୍ନବସ୍ତ୍ର ପରି ତାର ଦରକାର ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରାଜୀ ଛାଡ଼ି ମାତୃଭାଷାକୁ ସମ୍ବୋଧନ କରିବା ପାଇଁ ଘୋଷଣା କଲେ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବା ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ଥାନ ଉପରେ ମୂଲ୍ୟବାନ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତ କୁହାଯାଇ ପାରେ ନା। ଓଡ଼ିଆ କବି କହିଥିଲେ ମାତୃଭାଷାର ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷାର ପ୍ରଭାବ ଆମ ଦେଶର ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣିଥିବା ମଧ୍ୟ ଲୋକେ ହେଲେ ଜ୍ଞାନୀ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହିଁ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଗାନ୍ଧୀ ଠିକ୍ ବୁଝିପାରିଲେ ଯେ ଇଂରେଜ ଶିକ୍ଷା ଶାସନ ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତୀ ଜଳୁଥିବା ଯାକ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚି ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ପଡ଼ିବ। ଏ ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜଭାଷାରେ ପରିଣତ ହେଉଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନ, ପୋଲିଶ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ହେଲା ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କର ଏକାଡେମୀ ରହିଛି। ଇସ୍ରାଏଲର ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ଦ୍ୱିତୀୟ କଥା, ଗଣତନ୍ତ୍ର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମଶିକ୍ଷାର ଉଦାହରଣ ପୃଥିବୀରେ ଯେଉଁଠି ବୋଧହୁଏ ନାହିଁ। ସେଥିପାଇଁ ଇଂରେଜ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରେଜ ଶିଖିପାରି ନାହାନ୍ତି। ଇଂରେଜ ବିରୁଦ୍ଧରେ ଆମମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷାରେ ଯେତେ କାମ କରିହେବ ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠା ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ ଯେତେ ସମୟ ଲାଗେ, ସେତିକି ପୃଷ୍ଠା ଇଂରେଜ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଏବଂ ତାହା ପାଇଁ କେତେକ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ମାତୃଭାଷାର ମନୁଷ୍ୟରେ ଯେଉଁ ସ୍ଫୂର୍ତ୍ତି ଥାଏ, ଅନ୍ୟ କୌଣସି ଭାଷାରେ ବା ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନନ୍ତ ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟୁଥିଲେ। ସେ ଓଡ଼ିଆ କହୁଥିଲେ ଏବଂ ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେଇ 1963 ଜନ୍ମରେ ଜୁନରେ କଟକରେ ଜନ୍ମ ଗୋଟିଏ ସଭାରେ ସ୍ୱୀକାର କରି ଯାଇଛନ୍ତି। କ'ଣ ସ୍ୱୀକାର କରିଛନ୍ତି ନା କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଏବଂ ସ୍ୱାଭାବିକ ମାଧ୍ୟମ। ଏଥିରେ କହିବାର କିଛି ନାହିଁ।
विदेशी भाषा शिक्षा देवार गोटे प्रधान असुविधा होची शिक्षाटा सहज लोकों भितर प्रसारित हो पार नहीं। विदेशी शिक्षा समस्ते पाइपारती नहीं, जो कई जन पाती से स्कूल कॉलेज रू फेरी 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 घरे पहुँचले साधारणतः विदेशी भाषा को व्यवहार करती नहीं। धरतु इंग्रेजी कथा, आम देश में खूब कम परिवार अच्छा जो समस्ते इंग्रेजी जानती, समस्ते इंग्रेजी जानी मातृभाषा कहीं व्यवहार करती ना। कौन विदेशी भाषा मातृभाषा पर व्यवहार करने स्वाभाविक नुहे कि सहज भी नुहे। ता छड़ा परिवार लोके इंग्रेजी न जानी पाठुआ पुओजी इंग्रेजी कहूँ कौन ज्ञान आहरण करपारती नहीं। तेणु ज्ञानटा सहजरे प्रसारित न हो संकुचित हो रहे। धरतु घरे टेबुल उपर खंडे बही रखाई, बहीटा जब मातृभाषा लिखाई थाए तो विषय वस्तु जहाँ होना कहीं घर जेकोसी लोक से आग्रह प्रकाश करेंगे निश्चय है। किसी नहले भी बहीर नाटा पढ़ी पारे। धरतु धान चाष विषय खंडे पुस्तक ओडिया बही लिखाई ओडिया भाषा देखिले कौन जेकोसी कृषकर कौतूहल हम। ए सन्देह कौन अच्छी? प्रतिदिन जी चाष कर वर्ष वर्ष धरी नाना अभिज्ञता भितर से समय काटुंट से निश्चय जानवा चाहिए जे पृथ्वीर अन्य अभिज्ञ कृषक मैंने कृषि विषय कौन कहते। खूब गभीर तथ्य गुड़ाक कथा बुझी न पार साधारण कथा गुड़ा तो निश्चय जानीपर, किंतु पाठगुड़ा इंग्राजी लिखाई बही को छुईवा पक्षर असंभव होची। यही दृष्टि विचार कले विदेशी भाषा माध्यम दी शिक्षा लोकों भितर सहज विस्तृत हो पार नहीं। बिलात प्रभृति देश में देखा कथा बही बिलेई कुकुर पालिबा ठारू आरंभ कर उड़ाजाहाज उड़ाइबा पर्यंत सब प्रकार ज्ञान को सरल भाषा लोके बुझीपारा बोली लिखि दि जाइए। जेकोसी लोक बही खंडे नहीं पार्टी फल ज्ञान सहज विस्तृत हो पार्टी, किंतु आम देश में ज्ञान भंडारटा इंग्रेजी थी कोटि कोटि जनता आखि था अंध। यहाँ इम्पोर्टाट सरलार्थ पड़ो कौन एक्सप्लेनेशन लिखे। जी इंग्रेजी पढ़ी पार्टी से पारंगमता मन जो अभिमान जे न पढ़ी पार्टी से अपारगता तार जो न्यूनमनता या ही नहीं देश दुई भाई भितर पाठुआ अपठुआ। सर्ट क्वेश्चन एकावर भितर उठी अदृश्य पाचेरी विदेशी माध्यम अप्राकृत पाचेरी भांगापी प्रथम प्रयास करते से अदृश्य द्रष्टा गांधीजी है। देखिपे जापर भविष्य कथा। धन्यवाद आज।